ଯଦି ତମେ ଡିପାର୍ଟମେଣ୍ଟ କାମ କରିପାରିନୁ କାହିଁ ତମେ ତାହେଲେ ତମେ ମାଲକାନଗିରି ଠିକାଇ ରହିବ। ମାଲକାନଗିରି କ'ଣ କଳାପାଣି ନା ମାଲକାନଗିରି କ'ଣ ପନିସମେଣ୍ଟ ଜିଲ୍ଲା? କାହିଁକି ବିଜେଡ଼ିର ନେତା ମନ୍ତ୍ରୀ ବିଧାୟକମାନେ ବାରମ୍ବାର ଅଫିସରଙ୍କୁ ମାଲକାନଗିରି ପଠାଇ ଦେବାର ଧମକ ଦେଉଛନ୍ତି? କାହିଁକି ଅଫିସରମାନଙ୍କୁ ବିଜେଡ଼ିର ନାଲି ଆଖି? ଚାନ୍ଦବାଲି ବିଧାୟକ ବୋମକେଶ ରାଙ୍କ ପରେ ଏବେ ପୁଣି ଥରେ ବିବାଦରେ ଖୋଦ ପୂର୍ବତନ ରାଜ୍ୟସଭା ସାଂସଦ ତଥା କଟକ ମହାନଗର ନିଗମର ମେୟର ସୁବାସ ସିଂ, ଆଉ ସର୍ବସମ୍ମୁଖରେ ସୁବାସ ଅଫିସରଙ୍କୁ ମାଲକାନଗିରି ବଦଳାଇ ଦେବାର ଧମକ ଦେଇ ଏବେ ଆସିଛନ୍ତି ବିବାଦକୁ, ଆଉ ସୁବାସଙ୍କ ବିରୋଧରେ ଏବେ ତେଜୁଛି ଅସନ୍ତୋଷ। ଯେଉଁ ଡିପାର୍ଟମେଣ୍ଟକୁ ସତର୍କ କରି ଦିଆଗଲା, ଆକାଉଣ୍ଟେବିଲିଟି ଫିକ୍ସଡ ହେଲେ କେଉଁ ସମସ୍ୟା ସମାଧାନ ହେବନି। ଆଜି ନିର୍ଦ୍ଦେଶନାମା ଦିଆଗଲା ଯେ ତମେ ଯିଏ କାମ କରିବ ଆମକୁ ସହଯୋଗ କରିବ, ଯଦି ତମେ ଡିପାର୍ଟମେଣ୍ଟ କାମ କରିପାରିବନି କାହିଁ ତମେ ତାହେଲେ ତମେ ମାଲକାନଗିରି ଠିକାଇ ରହିବ। ଯେ ଯିଏ କାମ କରୁ ଏଠି ସହଯୋଗ କରୁ, ଅବସ୍ଥାକୁ ଦେଖୁ, ଆମେ କହିବୁ କାହିଁକି ରେଜୁଲ୍ୟୁସନ୍ କାହିଁ ପାସ୍ ହେବ, ଆଉ ଠିକ କାହିଁ ବିତର୍କ ହେବ, ଆକାଉଣ୍ଟେବିଲିଟି କାହିଁ ଫିକ୍ସ କରାଯିବ। ଯିଏ ଯେଉଁ ବିଭାଗ ନକଲା ସେ ପ୍ରୋସିଡିଂ ସିଏମ୍ସି କରିବ। ମାଲକାନଗିରି ଜିଲ୍ଲାବାସୀ ସେ ଚାହାନ୍ତି ବିକାଶ, ଇଏ ବାସି ପଖାଳ ଆଉ ସେ ଅଫିସରମାନଙ୍କୁ ପଠାଇକି ଆମକୁ ବାସି ଜିନିଷ ଖୋଇବାକୁ ଯେଉଁ ସେମାନେ ଆସିବେ, କ'ଣ ଆମେ ବାସି ଖିଆ? ମାଲକାନଗିରି କ'ଣ ଓଡ଼ିଶା ବାହାରେ କି? ମାଲକାନଗିରିରେ କାମ କରିବା କ'ଣ ଦଣ୍ଡ କି? ମାଲକାନଗିରିର ଲୋକ କ'ଣ ମଣିଷ ନୁହନ୍ତି କି? ଶାନ୍ତ ସରଳ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ବିରୋଧରେ ଏପରି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଜିଲ୍ଲାବାସୀ, ଆଉ ଏହାକୁ ନେଇ ଜିଲ୍ଲାରେ ପ୍ରକାଶ ପାଇଛି ପ୍ରତିବାଦ, ଆଉ ମେୟର ତୁରନ୍ତ କ୍ଷମା ମାଗିବାକୁ ଜିଲ୍ଲାବାସୀ କରିଛନ୍ତି ଦାବି। ସିଂ ପୂର୍ବଦିନ ସାଂସଦ ଥିଲେ, ବର୍ତ୍ତମାନ କଟକର ମେୟର ଅଛନ୍ତି, ଯେଉଁ ବଲିଆ ସେ ଯେଉଁ କହୁଛନ୍ତି ଏଠି ଯଦି କାମ କରିବ ନାହିଁ ମାଲକାନଗିରି ପଠାଇଦେବୁ, ମାଲକାନଗିରି ମାଟିକୁ ମାଲକାନଗିରି ମାଆଙ୍କୁ ସେ ଅସମ୍ମାନ କରୁଛନ୍ତି, ସେ ଭୁଲ ମାଗିବାକୁ ଦରକାର। ସାଂସଦ ତଥା କଟକ ମେୟର ସୁବାସ ସିଂ ଯେଉଁ ପ୍ରକାର ଭାବରେ ମାଲକାନଗିରି ଜିଲ୍ଲାକୁ ଅସମ୍ମାନ କରିଛନ୍ତି, ଆଉ ସିଏ ତାଙ୍କର ବୈଠକରେ ଯେ ପ୍ରକାର ଭାବରେ ପ୍ରଶାସନ ଅଧିକାରୀମାନଙ୍କୁ ତାଗିଦ କରୁଛନ୍ତି ଯେ ଯଦି କାମ କରୁଛ କର, ଯଦି ଆମ ସହିତ ମିଶିକି କାମ କରିବ କର, ନହେଲେ ମାଲକାନଗିରି ପଳାଇ ଯାଅ, ଏହା କିଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି ସେମାନେ? ଏଭଳି ଶାସକ ଦଳର ନେତାମାନେ ବାରମ୍ବାର ମାଲକାନଗିରି ଜିଲ୍ଲାକୁ ଅସମ୍ମାନ କରୁଛନ୍ତି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ଯେ ବ୍ୟୋମକେଶ ରାୟ, ସିଏ ଜଣେ ବିଧାୟକ, ସିଏ ମଧ୍ୟ ମାଲକାନଗିରି ଜିଲ୍ଲାକୁ ଅସମ୍ମାନ କରିଥିଲେ। ଠିକ୍ଠାକ୍ ଭାବରେ କାମ ନକଲେ ମାଲକାନଗିରି ଜିଲ୍ଲାକୁ ଟ୍ରାନ୍ସଫର୍ କରି ପଠାଇଦେବୁ। ଦୁଃଖର ବିଷୟ ଯେ ଏଭଳିଆ ଜଣେ ଲୋକପ୍ରତିନିଧି ମାଲକାନଗିରି ଜିଲ୍ଲାକୁ ବିଜେଡ଼ି ସରକାର 22 ବର୍ଷ ଶାସନ କଲା ପରେ ମଧ୍ୟ ମାଲକାନଗିରି ଜିଲ୍ଲା ଏକ ପନିସମେଣ୍ଟ ଜିଲ୍ଲା ଭାବେ ସେମାନେ ଭାବୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମାଲକାନଗିରି ଜିଲ୍ଲାର ଜନସାଧାରଣ ଏ ମାଲକାନଗିରି ମାଟି ଏକ ସ୍ୱାଭିମାନ ମାଟି, ତେଣୁ ମାଲକାନଗିରି ଜିଲ୍ଲା ଏଭଳିଆ ଅପେକ୍ଷା କରିବା ଏଇଟା ଅନୁଚିତ କଥା। କଟକ ମେୟର ଯେଉଁ ବିବୃତ୍ତି ଦେଇଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ସେ ତାଙ୍କର ଷ୍ଟାଫ୍ଙ୍କୁ କହିଛନ୍ତି ଯିଏ କାମ ନ କରିବ ତାକୁ ମାଲକାନଗିରି ପଠାଇ ଦିଆଯିବ। ତା'ମାନେ ମାଲକାନଗିରି କ'ଣ କଳାପାଣି? ତା ଯେଉଁମାନେ କଟକ ଭୁବନେଶ୍ୱରରେ ଅଫିସର ହୁଅନ୍ତୁ ବା ରାଜନୀତି ଲୋକ ରୁହନ୍ତୁ, ସେ ମାଲକାନଗିରି ଗୋଟେ ଭାବୁଛନ୍ତି, ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି। କାହିଁକି ସରକାରୀ ଅଫିସରଙ୍କୁ ଓଡ଼ିଶାର ଉପାନ୍ତ ଅଞ୍ଚଳକୁ ପଠାଇବାର ଏମିତି ଧମକାଉଛନ୍ତି ବିଜେଡ଼ିର ବଡ଼ ବଡ଼ ନେତା? ଅଫିସରମାନଙ୍କୁ ନେତାଙ୍କ ଏପରି ଧମକ ମାଲକାନଗିରି ସମେତ ଉପାନ୍ତ ଅଞ୍ଚଳରେ କାମ କରୁଥିବା ଅଫିସରଙ୍କ ମନୋବଳ ଭାଙ୍ଗୁନାହିଁ ତ? ଆଉ ସୁବାସ ସିଂଙ୍କ ଏପରି ମନ୍ତବ୍ୟକୁ ନେଇ ଏବେ ମାଲକାନଗିରି ଜିଲ୍ଲାରେ ତେଜୁଛି ଅସନ୍ତୋଷ। କଟକରୁ ବିଶ୍ୱଜିତ ଦାସ ଇମ୍ରାନ ଖାନଙ୍କ ସହ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।